ଭାଇ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏବେ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ରହିଛି 4 ଡିସେମ୍ବର ମାନେ ଆଜି। ଦେଖନ୍ତୁ କ'ଣ ନୋଟିସ୍ଟି ରହିଛି। ନୋଟିସ୍ ରିଗାର୍ଡ଼ିଂ ଇନଭାଇଟିଂ ଅବଜେକ୍ସନ୍ ଅନ୍ ମଡ଼େଲ ଆନ୍ସର କି, ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର୍ର ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କର ମଡ଼େଲ ଆନ୍ସର କି ଆସିଯାଇଛି, ଯେଉଁଟାରେ କି ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ତା'ର କମ୍ପ୍ଲେନ୍ କରିବା ପାଇଁ, ଆପଣଙ୍କର କୋଶ୍ଚିନ୍ ରେଜ୍ କରିବା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 7 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ କିମ୍ବା ସେଇ ସେମ୍ ଡେରେ ଆପଣମାନେ ରେଜ୍ କରିଦିଅନ୍ତୁ ଆପଣଙ୍କର କୋଶ୍ଚିନ୍ ଯଦି କିଛି ଏରର୍ ଅଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଆପଣମାନେ କେମିତି ଆପଣଙ୍କର ରେସ୍ପନ୍ସ ସିଟ୍ ଦେଖିବେ। ଦେଖନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ କ୍ଲିକ୍ ହିୟର୍ ଟୁ ଭିୟୁ ଦ ମଡ଼େଲ ଆନ୍ସର କି ଏଇଠି ରହିଛି, ଆପଣମାନେ ସେଇ ଉପରେ କ୍ଲିକ୍ କରିକି ଆପଣଙ୍କର ମଡ଼େଲ ଆନ୍ସର କି ଦେଖିପାରିବେ। ତ ଏଇଭଳି ଗୋଟେ ପେଜ୍ ଓପନ୍ ହୋଇଯିବ, ଯେଉଁଠିକି ଆପଣଙ୍କ ରୋଲ୍ ନମ୍ବର, ଡେଟ୍ ଅଫ୍ ବାର୍ଥ ଆଣ୍ଡ ପେପର୍ ପେପର୍ ଜୁନିୟର ଷ୍ଟେନୋଗ୍ରାଫର୍ ଯେଉଁ ଅଛି ପେପର୍, ସେଇଟାକୁ ଆଣ୍ଡ କ୍ୟାପ୍ଚା କୋଡ଼୍ ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କର ରେସ୍ପନ୍ସ ସିଟ୍ ଆପଣ ଡାଉନଲୋଡ଼୍ କରିନେବେ। ରେସ୍ପନ୍ସ ସିଟ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଯଦି କେଉଁଠି ଏରର୍ ଅଛି, ତାହେଲେ ଲାଷ୍ଟ ଡେଟ୍ ଅଛି 7 ଡିସେମ୍ବର, ତା ପୂର୍ବରୁ ଆପଣମାନେ ରେସ୍ପଣ୍ଡ ଯଦି କିଛି ଏରର୍ ଅଛି, ତାହେଲେ ଆପଣ କମ୍ପ୍ଲେନ୍ କରିପାରନ୍ତି ୱିଥ୍ ସଫିସିଏଣ୍ଟ ପ୍ରୁଫ୍। ତା ବାଦ ଆପଣମାନଙ୍କୁ ଏଇଠି ଗୋଟେ ଇନଫର୍ମେସନ୍ ମୁଁ ଦେବା ପାଇଁ ଚାହୁଁଛି। ମୁଁ ମୋର ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଗୋଟେ ଗୁଗୁଲ୍ ଫର୍ମ କ୍ରିଏଟ୍ କରିଛି, ଯେଉଁଟାରେ କି ଆପଣମାନେ କେତେ ସ୍କୋର୍ ରଖିଛନ୍ତି ସେଇଟା ଡିଟେଲ୍ସ ଯଦି ମୋତେ ଜଣାପଡ଼ିବ, ତାହେଲେ ମୁଁ ଆପଣମାନଙ୍କର କଟ୍ ଅଫ୍ ଆନାଲିସିସ୍ କରିପାରିବି। ତ କଟ୍ ଅଫ୍ ଆନାଲିସିସ୍ ଦେଖିବା ପାଇଁ ଆପଣ ନିଶ୍ଚିତ ସେଇ ଗୁଗୁଲ୍ ଫର୍ମରେ ରେସ୍ପଣ୍ଡ କରନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଗୁଗୁଲ୍ ଫର୍ମଟି କେମିତି ରହିଛି। ଦେଖନ୍ତୁ ଦେଖନ୍ତୁ ଗୁଗୁଲ୍ ଫର୍ମଟି ଏଇଭଳି ରହିଛି। ଗୁଗୁଲ୍ ଫର୍ମରେ ଫାଷ୍ଟ ଆପଣଙ୍କର ଜେଣ୍ଡର୍ ଦେବାକୁ ପଡ଼ିବ, ଦେନ୍ କାଟାଗୋରୀ ଦେବାକୁ ପଡ଼ିବ, ଦେନ୍ ସିବିଆର୍ ସ୍କୋର୍, ଦେନ୍ ଆପଣଙ୍କର ନେମ୍, ଦେନ୍ ସବମିଟ୍ କରିବାକୁ ପଡ଼ିବ। ତ ଏଇଟା ରହିଛି ଆପଣଙ୍କର ଫର୍ମଟି। ତ ଆପଣମାନେ ନିଶ୍ଚିତ ଏହାକୁ ଫିଲ୍ଅପ୍ କରନ୍ତୁ ଆଉ ଆପଣଙ୍କର କଟ୍ ଅଫ୍ ଆନାଲିସିସ୍ ପାଇଁ ଆପଣ ଏଇଟା ଫିଲ୍ଅପ୍ କଲା ମାନେ କଟ୍ ଅଫ୍ ଆନାଲିସିସ୍ କେମିତି ରହୁଛି, କ'ଣ ରହୁଛି, କେତେ ପିଲା କେତେ ସ୍କୋର୍ କରିଛନ୍ତି, ସେ ଡିଟେଲ୍ସ ଜଣାପଡ଼ିଯିବ। ତ ଏଇଟା ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ହିନ୍ଦ।